ମଣିଷ କେତେ ନିଷ୍ଠୁର। ସାମାନ୍ୟ ଧନଲୋଭରେ ମଣିଷ ବି ଭୁଲିଯାଏ ନିଜ ବାପା ମାଆଙ୍କୁ, ଭୁଲିଯାଏ ନିଜ ମାନବିକତାକୁ। ଏଭଳି ଏକ ହୃଦୟସ୍ପର୍ଶୀ ଛାତି ଥରାଇ ଦେଲା ଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଘଟଣାରୁ ପ୍ରକାଶ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ଚାଟରା ଚକଡ଼ା ପଞ୍ଚାୟତର ହାପି ମେଲକ ଗାଁର ଜଗନ ମଲ୍ଲିକଙ୍କଠାରେ। ଜଗନ ବହୁ ଦୁଃଖ କଷ୍ଟ କରି ତିନି ପୁଅକୁ ମଣିଷ କରିଥିଲେ ଓ ସ୍ୱପ୍ନ ଦେଖିଥିଲେ ବାକି ତକ ଜୀବନ ପୁଅ ବୋହୁ ନାତି ନାତୁଣୀଙ୍କ ପାଖରେ ଶାନ୍ତିରେ ସାରା ଜୀବନ କାଟିବେ ବୋଲି। ହେଲେ ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ଜଗନଙ୍କ ଆଶା ଆଶାରେ ରହିଗଲା। ପୁଅମାନେ ଭୁଲିଗଲେ ନିଜର ମାନବିକତା, ଭୁଲିଗଲେ ନିଜର ବାପା ମାଆଙ୍କୁ। ଅନେକ ସମୟରେ ପୁଅମାନେ ବୃଦ୍ଧ ବାପା ମାଆଙ୍କୁ ମାଡ଼ ମାରିଲେ ଆଉ ମାଡ଼ ଗାଳିକୁ ସହି ନପାରି ମା ଘର ଛାଡ଼ି ଚାରି ମାସ ହେଲା ଚାଲି ଯାଇଛନ୍ତି ନିଜ ବାପ ଘରକୁ। ଆଉ ବୃଦ୍ଧା ବାପା ପର ହାତ ଟେକା ଖାଇବା ଓ ଦୋକାନ ବଜାରରୁ ଖାଇ ମନ୍ଦିର ବାରଣ୍ଡାରେ ରାତି କାଟୁଛନ୍ତି। ଜଗନ ଏହି ବିଷୟକୁ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଗାଁ ମୁରବୀଙ୍କ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଗୁହାରି କରି ସୁଦ୍ଧା କିଛି ସୁଫଳ ନ ମିଳିବାରୁ ଶେଷରେ ଫାଣ୍ଡିରେ ଅଭିଯୋଗ କଲେ। ଶେଷରେ ଅଭିଯୋଗ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ବି କିଛି ନ୍ୟାୟ ନ ମିଳିବାରୁ ଶେଷରେ ଜଗନ ଜିଲ୍ଲାପାଳଙ୍କ ଉପରେ ନ୍ୟାୟ ପାଇବାର ଆଶା ରଖି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଏଥର କେବଳ ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦୁଃଖୀ ଜଗନଙ୍କୁ କ'ଣ ଦେଉଛନ୍ତି ନ୍ୟାୟ। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର .in।